କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାରର ଚାରି ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର କୃଷ୍ଣପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡ ଘଟିବା ଦ୍ୱାରା ଚାରୋଟି ପରିବାରର ଚାରି ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କୌଣସି ଜଣେ ମଦୁଆ ବ୍ୟକ୍ତି ନିଆଁ ଲଗାଇଥିବା କିଛି ଲୋକ ସନ୍ଦେହ କରୁଛନ୍ତି। ଘଟଣା ସମୟରେ ଲୋକମାନଙ୍କ ଗହଳି ଥିବାରୁ ସଙ୍ଗେ ସଙ୍ଗେ ଦମକଳକୁ ଡାକିବା ସହ ନିଜେ ନିଆଁ ଲିଭାଇବା ଜାରି ରଖିଥିଲେ। ସଠିକ୍ ସମୟରେ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲା। ସେହି ଗ୍ରାମର ନୀଲୁ ସ୍ୱାଇଁ, ସତୁରା ସ୍ୱାଇଁ, ଉତ୍ସବ ସ୍ୱାଇଁ ଓ ବଂଶୀ ସ୍ୱାଇଁଙ୍କ ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ମର୍ଦ୍ଦମେଖ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ଗଭୀର ଦୁଃଖ ପ୍ରକାଶ କରିବା ସହ ଅଗ୍ନି ବିପନ୍ନଙ୍କୁ ସାନ୍ତ୍ୱନା ଦେଇଥିଲେ। ଉକ୍ତ ପରିବାରକୁ ସହାୟତା ରାଶି ଯୋଗାଇ ଦେବାକୁ ସମାଜସେବୀ ରତ୍ନାକର ଦାସଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।